ଜୀବନର କେଉଁ ଏକ ପାହାନ୍ତିଆ ପହରରେ ଜଣେ ଆସେ, ମନର କବାଟ ଖୋଲି ହୃଦୟ ଭିତରେ ପଶେ। ଜୀବନର ଏମିତି ଏକ ଅତିଥି ସାଜେ ଯାହାର ଆସିବା ବାଟକୁ ସମସ୍ତେ ଚାହିଁ ରହିଥାନ୍ତି। ସାତରଙ୍ଗରେ ଜୀବନକୁ ରଙ୍ଗୀନ କରିଦେଇ ମୁଁ ପୁଣି କେଉଁ ଏକ ପାହାନ୍ତିଆ ପହରରେ ନିଜର ସାଥୀକୁ ଏକୁଟିଆ କରି ଚାଲିଯାଏ। ପ୍ରେମ ଏକ ନିସ୍ତବ୍ଧ ରାତିର ପରୀଟିଏ ପରି ଯାହାର ଆସିବାକୁ କେହି ଜାଣିପାରେନା, କିନ୍ତୁ ସିଏ ଆସେ, ଜୀବନର ରଙ୍ଗ ଭରେ ଏବଂ ପୁଣି ଚାଲିଯାଏ। ତାର ପରି ରାଇଜକୁ ଭୁବନେଶ୍ୱରର ଚା ବିକାଳି, ବୁଲା ବିକାଳି ଓ ଲୋକମାନଙ୍କ କୋଳାହଳରେ କମ୍ପୁଥାଏ। ଠିକ୍ ଏହି ସମୟରେ ଘୋଷଣା ହୁଏ କି ଦିଲ୍ଲୀ ଅଭିମୁଖେ ଆସୁଥିବା ଟ୍ରେନଟି 1 ଘଣ୍ଟା ବିଳମ୍ବରେ ଆସିବ ବୋଲି। ଏହି କଥା ସମ୍ବିତ ମହାପାତ୍ରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଲା। ସ୍ୱାଧୀନତାର ଏତେ ବର୍ଷ ପରେ ବି ରେଳ ବିଭାଗର ଏପରି କାର୍ଯ୍ୟକୁ ସେ ସହଜରେ ଗ୍ରହଣ କରିପାରି ନଥିଲେ। ବିରକ୍ତି ଚିତ୍ତକରେ ସେ ବସିପଡ଼ିଲେ ଏକ ଚେୟାର ଉପରେ। ସେ ଏବଂ ନିଜ ଅଜାଣତରେ ସେ ହଜି ଯାଇଥିଲେ ତାଙ୍କର ହୃଦୟ କନ୍ଦରରେ ଥିବା ବାନ୍ଧବୀ ପରି ସ୍ମୃତିରେ ସେ ଥିଲେ। ଗାଁର ଶାନ୍ତ ଓ ସରଳ ପରିବେଶରେ ଜନ୍ମଗ୍ରହଣ କରିଥିବା ଏକ ମଧ୍ୟବିତ୍ତ ପରିବାରର ପୁଅ। ପାହାନ୍ତି ପହରର ସକାଳର ଶିଶିର ବିନ୍ଦୁ ପରି ସେ ଥିଲେ ଶାନ୍ତ ଓ କୋମଳ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ଥିଲେ ଉଜ୍ଜ୍ୱଳବନ୍ତ। ଜଣେ ମେଧାବୀ ଛାତ୍ର ଭାବରେ ସେ ଥିଲେ ସମସ୍ତଙ୍କର ପ୍ରିୟ ପାତ୍ର। ହାଇସ୍କୁଲ ସରିଲା ପରେ ସେ କଲେଜରେ ନାମ ଲେଖାଇଥିଲେ। ସମ୍ବିତ କଲେଜରେ ତାଙ୍କର ଦେଖା ହୋଇଥିଲା ପରୀ ସହ। ସତେ ଯେପରି ସେ ଝିଅଟି ସୁନ୍ଦର, ଈଶ୍ୱରଙ୍କ ସୁନ୍ଦର ସୃଷ୍ଟିର ଏକ ସୁନ୍ଦର ପ୍ରତିଛବି, ଯାହାର କଥାକୁହା ଆଖି, ମିଠା କଥା ଓ ଅନ୍ୟକୁ ସାହାଯ୍ୟ କରିବାର ଗୁଣ ସମ୍ବିତ ମନକୁ କିଣି ନେଇଥିଲା। କ୍ରମେ ସେ ଝିଅ ସହିତ ପଦେ କଥା ଓ ଟିକେ ଦେଖା ପାଇଁ ତାଙ୍କର ହୃଦୟ ତାକୁ ବାରମ୍ବାର ଆହ୍ୱାନ କରୁଥିଲା, କିନ୍ତୁ ନିଜର ଲାଜୁଆ ସ୍ୱଭାବ ଯୋଗୁଁ ସେ କିଛି ବି କହି ପାରୁନଥିଲେ। ସତରେ ଏ ପ୍ରେମ କେତେ ନିଆରା! ନିଜର ପ୍ରିୟ ମଣିଷକୁ ଗୋଟିଏ ମୁହୂର୍ତ୍ତ ନଦେଖିଲେ ପାଗଳ ପରି ଲାଗେ। ନିଜର ପ୍ରେମିକାକୁ ଟିକେ ଦେଖିବା ପାଇଁ ସେ କଲେଜରେ ଘୂରି ବୁଲୁଥିଲେ, ଠିକ୍ ଏହି ପାଗଳ ପ୍ରଜାପତି ପରି। କାହାକୁ ହୃଦୟ ଦେଇ ଭଲ ପାଇଲେ ଈଶ୍ୱର ପ୍ରେମର ଦୂତ ସାଜି ସାହାଯ୍ୟ କରନ୍ତି, ଠିକ୍ ସେହିପରି ପ୍ରେମର ଦୂତ ସାଜି ତାର ବାଲ୍ୟବନ୍ଧୁ ଆଲମାନ ତାର ସବୁ ସମସ୍ୟାର ଅନ୍ତ କରିଦେଇଥିଲା। ପ୍ରେମ, ଇଚ୍ଛା, ଜୀବନରେ ଏମିତି ସମ୍ପର୍କ ଅଛି ଯାହା ହୃଦୟ ଅତି ନିଜର, ତାହା ହେଉଛି ବନ୍ଧୁତା। ବନ୍ଧୁତାର କୁହୁକ ସ୍ପର୍ଶରେ ଅସମ୍ଭବ ବି ସମ୍ଭବ ହୋଇଯାଏ। ଆଲମାନର ପ୍ରଚେଷ୍ଟା ଓ ସମ୍ବିତ ଓ ପରୀର ସମ୍ପର୍କ ଗଢ଼ି ଉଠିଲା ଓ କ୍ରମେ ନିବିଡ଼ତା ଆଡ଼କୁ ଗତି କରିଥିଲା। ସମୟ ଗଡ଼ି ଚାଲେ। କ୍ରମେ ସମ୍ବିତ ଇଞ୍ଜିନିୟର ପଢ଼ିବାକୁ ଯାଏ। ସମୟର ଖେଳ ବଡ଼ ବିଚିତ୍ର। ପରିସ୍ଥିତିର ଚାପରେ ତାକୁ ଏକ ଛୋଟ କମ୍ପାନୀରେ ଚାକିରି କରିବାକୁ ପଡ଼େ। ଏହି ସମୟରେ ଏକ ଶୁଭେଚ୍ଛା ବାର୍ତ୍ତା ଆସେ। ତାର ସେହି ବାନ୍ଧବୀ ପରୀ ପାଖରୁ ଯାହା ତା ମନରେ ଭରି ଦେଇଥିଲା, ତା ଅସୁମାରୀ ଖୁସି ବାସ୍ତବିକ ନିଜ ପ୍ରିୟର ଏକ ଛୋଟ ହସ ଆଗରେ କୁବେରଙ୍କ ସମ୍ପତ୍ତି ମଧ୍ୟ ତୁଚ୍ଛା ଲାଗେ। କିନ୍ତୁ ସମ୍ବିତ ତାକୁ କେବେ ବି କହିପାରୁ ନଥିଲେ କି ସେ ତାକୁ ଭଲ ପାଏ ଏବଂ ତାକୁ ତା ଜୀବନର ରାଣୀ କରିବାକୁ ଚାହେଁ ବୋଲି। ଆସେ ଏକ ପବିତ୍ର ଦିନ, ଫଗୁଣ ପୂର୍ଣ୍ଣିମା ଦିନ, ପ୍ରେମର ଦିନ, ମିଳନର ଦିନ। ସେହିଦିନ ମନରେ ଅସୁମାରୀ ସାହସ ଓ ପରିହାସ ଭରି ତା ମନ କଥାକୁ କହି ଦେଇଥିଲା ତାର ସେହି ମନର ମାନସୀ ଆଗରେ। କିନ୍ତୁ ତାପରେ ସେ ଯାହା ଦେଖେ, ତା ପାଦତଳୁ ମାଟି ଖସିଯାଏ। ତା ଆଖି ଆଗରେ ଶ୍ରାବଣର ବର୍ଷା ପରି ଲୋତକର ବର୍ଷାରେ ଭିଜି ଯାଇଥିଲା। ତା ମନ ମନ୍ଦିରର ରାଣୀ ପରି ଥିଲା, କଣ୍ଠରେ ହସି ଥିଲା, ମନେ କେବଳ ମୋର ଜଣେ ବନ୍ଧୁ ଛଡ଼ା ତୁମକୁ କିଛି ବି ଭାବିନି। ହଠାତ୍ ସମ୍ବିତ ମନର ତାଜମହଲ ଭାଙ୍ଗି ଚୁରମାର ହୋଇଗଲା। ତାର ହୃଦୟ ଆର୍ତ୍ତି ଚିତ୍କାର କରେ, କିନ୍ତୁ ସେ ତାର ଭାବନା ଉପରେ ସଂଯମ ରଖେ, କାରଣ ତା ପରୀ ତା ଆଗରେ କାନ୍ଦୁଛି ଆଉ ସେ ସାରା ଜୀବନ ଖୁସିରେ ଦେଖୁଥିବା ଚାହେଁ। କିଛି ନ ଭାବି ଅତୀତରେ ଏକଥା ଜମି କହି ମଜା କରୁଥିଲେ ବୋଲି କପି ପରି ଆଖିରୁ ଲୁହ କମିଯାଏ ଓ ସ୍ମିତ ସହଜ ଟିକେ ଖେଳିଯାଏ। କଳା ମେଘର ଅନ୍ଧାର ପରେ ସମ୍ବିତ ହସି ହସି ଘରକୁ ଫେରିଲେ। ଜୀବନରେ ପ୍ରଥମ ଥର ତାକୁ ଅନୁଭବ ହୁଏ କି ସେ ବି ଭଲ ଅଭିନୟ କରିପାରେ। ମିଛରେ କିନ୍ତୁ ତା ଭଲପାଇବା ତାକୁ ପରୀ ଉପରେ ଦୋଷ ଦେବାକୁ ଦିଏନି। ଧନୀ ବାବାର ଅଳି ଅଳି ଝିଅ ସିଏ। ମୋ ଠାରୁ ତାକୁ କ'ଣ ବା ମିଳିଥାନ୍ତା? କିଛିଟା ଶୁଖିଲା ଭଲପାଇବା, ଯାହା ଆଜିର ଏହି ବାସ୍ତବିକ ଦୁନିଆରେ ସମ୍ପୂର୍ଣ୍ଣ ମୂଲ୍ୟହୀନ। ସେ ଆଜି ଦୁହିଁଟି ପରୀ ଆଗରେ କେବଳ ତାର ଜଣେ ଭଲ ସାଙ୍ଗ ଓ ଆଜି ବି ତାକୁ ଖୁସି ଦେଖିବାକୁ ଚାହେଁ। ଠିକ୍ ପୂର୍ବରୁ ଏ କେବେ ବୁଝିପାରି ନଥିଲା, ଚେଷ୍ଟା କରି ନାହିଁ କି ସେ ଠିକ୍ କରୁଛି କି ଭୁଲ କରୁଛି। କାହିଁକି ତା ନା ଭଲ ପାଇବାକୁ ଏମିତି କରିବାକୁ ସୁଯୋଗ ଦିଏନି। ସେ ଆସୁଛି, ବନ୍ଧୁ ଭାବରେ ମିଶୁଛି, ପୁଣି ସେ ଫେରି ଯାଉଛି ସେହି ସ୍ୱପ୍ନ ରାଜ୍ୟକୁ। ହଠାତ୍ ଟ୍ରେନର ଶବ୍ଦରେ ସମ୍ବିତ
କହିଲେ କାରଣ ଦିଲ୍ଲୀ ଅଭିମୁଖେ ଆସୁଥିବା ଟ୍ରେନ୍ଟି ପ୍ଲାଟଫର୍ମରେ ଆସି ଲାଗିଥିଲା। ତାର ଅଜାଣତରେ ସମ୍ବନ୍ଧିତ ଧରପଡ଼ ହୋଇ ଟ୍ରେନ୍ ଭିତରକୁ ଚାଲି ଯାଇଥିଲା ନିଜର ଗନ୍ତବ୍ୟ ପଥରେ।